Friends, welcome back to my channel. ସବୁବେଳେ ଗୋଟେ ପ୍ରକାର ଡାଲି ଖାଇ ଖାଇ ବୋର୍ ହେଇଗଲେଣି କି? ତ ଚାଲନ୍ତୁ, ଆଜି ଗୋଟେ ନୂଆ ଷ୍ଟାଇଲରେ ଡାଲି ବନେଇବା। ଏ ଡାଲି ବନେଇବା ବହୁତ ସହଜ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ। ତ ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗୋଟେ କପ୍ କାନ୍ଦୁଲ ଡାଲିକୁ ଭଲ ଭାବରେ ଧୋଇ ତାକୁ ଗୋଟେ ପ୍ରେସର କୁକରରେ ଦେଇଦିଅନ୍ତୁ। ସେଥିରେ 2ରୁ 3 କପ୍ ପାଣି ଦେଇଦିଅନ୍ତୁ। ତାପରେ ଗୋଟେ ତେଜପତ୍ର, ଗୋଟେ ଛୋଟ ଖଣ୍ଡ ଡାଲଚିନି, 1 ଇଞ୍ଚର ଅଦାକୁ ଛେଚି ପକାଇ ନିଅନ୍ତୁ। ଗୋଟେ କଞ୍ଚା ଲଙ୍କା, ଆପଣ ଏଇଠି ଆପଣଙ୍କ ହିସାବରେ କଞ୍ଚା ଲଙ୍କାର ମାତ୍ରା କମ୍ ବେଶୀ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ରଫଲି କାଟି ପକାଇ ନିଅନ୍ତୁ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ମଧ୍ୟ ରଫଲି କାଟି ପକାଇ ନିଅନ୍ତୁ। ତାପରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଚିନି, ଅଳ୍ପ ଘିଅ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ହେଙ୍ଗୁ, ହାଫ୍ ଚାମଚରୁ ଟିକେ କମ୍ ଗରମ ମସଲା, ହାଫ୍ ଚାମଚ ଧନିଆ ଗୁଣ୍ଡ, ଏସବୁ ପକାଇ ପ୍ରେସର କୁକରର ଲିଡ୍ ବନ୍ଦ କରିଦିଅନ୍ତୁ ଏବଂ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ 3ରୁ 4ଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ତାକୁ ଛାଡ଼ି ଦିଅନ୍ତୁ। ଏବେ ଗୋଟେ ପ୍ୟାନ୍ ଚୁଲାରେ ବସାନ୍ତୁ। ସେ ପ୍ୟାନ୍ ଟିକେ ଗରମ ହେଇ ଆସିଲେ ସେଥିରେ ଅଳ୍ପ ଜିରା ଦେଇଦିଅନ୍ତୁ। ଗୋଟେ ଶୁଖିଲା ଲଙ୍କା ଦେଇଦିଅନ୍ତୁ। ତାକୁ ଲୋ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଭାଜି ନିଅନ୍ତୁ। ତାପରେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ କାଢ଼ି ତାକୁ ଗ୍ରାଇଣ୍ଡିଂ କରିନିଅନ୍ତୁ। ଏଇଠି ମୁଁ ଅଳ୍ପ ଜିରା ନେଇଥିଲି, ସେଥିପାଇଁ ମୁଁ ଆକୁ ହେମଦସ୍ତାରେ ଛେଚି ନେଇଛି। ଏଇଠି ଦେଖନ୍ତୁ, ଡାଲି ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଅଧିକ ସିଝିଲେ ଡାଲିର ଟେଷ୍ଟ ଭଲ ହେଇନଥାଏ, ତ ଏଇଭଳିଆ ହିଁ ତାକୁ ସିଝେଇବେ। ଏବେ ଡାଲି ପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ନେଇଯିବେ। ସେଥିରେ ଅଳ୍ପ ଜିରା, ଅଳ୍ପ ସୋରିଷ ଏବଂ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗି ପକାଇଦେବେ। ତାକୁ ଅଳ୍ପ ସମୟ ପାଇଁ ଭାଜି ନେବେ। ଏଇଠି ଦେଖନ୍ତୁ, ଆମ ଛୁଙ୍କ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଆକୁ ଡାଲିରେ ପକାଇ ନେବା। ଛୁଙ୍କ ପକାଇବା ପରେ ଡାଲିକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଇଠି ଦେଖନ୍ତୁ, ଡାଲି ବହୁତ ମୋଟା ହେଇଯାଇଛି, ତ ଏଥିରେ ଆମେ 1 କପ୍ ଗରମ ପାଣି ପକାଇ ନେବା। ତାପରେ ଏଥିରେ ପ୍ରସ୍ତୁତ କରିଥିବା ଜିରା ଗୁଣ୍ଡ 1 ଚାମଚ ପକାଇ ନିଅନ୍ତୁ। ତାକୁ ଭଲ ଭାବରେ ଘାଣ୍ଟିବା ପରେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଅଳ୍ପ ଧନିଆକୁ ଛୋଟ ଛୋଟ କରି କାଟି ଏଥିରେ ପକାଇ ନିଅନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନିଅନ୍ତୁ। ପ୍ରସ୍ତୁତ ହେଇଗଲା ଆମର ଢାବା ଷ୍ଟାଇଲ୍ ଡାଲି। ଆକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Thank you.